ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କିପରି ଅଛ? ମୋ ପଢ଼ା ତୁମମାନଙ୍କୁ କିପରି ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ ମେସେଜରେ ଜଣାଇବ। ଆଉ ତୁମକୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ପଢ଼ା ଭଲ ଲାଗୁଛି, ତୁମେମାନେ ନିଶ୍ଚିନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଠିକ୍ ଅଛି। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ବିଷୟଟି ପଢ଼ିବା। ଦ୍ୱିତୀୟ ବିଷୟଟି କାହା ଉପରେ ଅଛି? ମାଙ୍କଡ଼ମାନଙ୍କ ଉପରେ ଅଛି। ଠିକ୍ ଅଛି। ଆଉ ବିଷୟଟିର ନାଁ ହେଉଛି ଆସରେ ଧରିବା ଜହ୍ନ। ତୁମମାନେ ତ ସବୁ ମାଙ୍କଡ଼ ଦେଖିଥିବ। ଠିକ୍ ଅଛି। ଆଉ ଆଜି ଏଇ ବିଷୟଟି ଉପରେ ଆମେ ପଢ଼ିବା। ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣିରେ ଦେଖି ସେଇ ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ଆଉ ସେମାନେ ମନେ ମନେ କ'ଣ ଚିନ୍ତା କଲେ? ଏଇ ପୋଖରୀ ଭିତରେ ଯେଉଁ ଜହ୍ନଟି ଅଛି, ଚାଲ ଆକୁ ଧରିବା। କିନ୍ତୁ କହିଲ ପିଲାମାନେ, ପୋଖରୀ ଭିତରେ କ'ଣ ପ୍ରକୃତରେ ଜହ୍ନଟି ଥିଲା? ଜହ୍ନ ତ ଆକାଶରେ ଥାଏ, ଜହ୍ନ କାହିଁ ପୋଖରୀ ଭିତରେ ଆସିବ? କିନ୍ତୁ ପିଲାମାନେ ତାଙ୍କର ବୁଦ୍ଧି ଯେତିକି, ତାଙ୍କର ବୁଦ୍ଧି, ସେମାନେ ବୁଦ୍ଧି ଖଟେଇ ସେମାନେ ଭାବୁଥିଲେ ଯେ ମାଙ୍କଡ଼ ମାନେ ଭାବୁଥିଲେ ଯେ ଜହ୍ନଟି ପୋଖରୀ ଭିତରେ ଅଛି। କିନ୍ତୁ ପ୍ରକୃତରେ ଜହ୍ନଟି କେଉଁଠି ଥାଏ? ଜହ୍ନଟି ଆକାଶରେ ଥାଏ। କିନ୍ତୁ ପୋଖରୀର ଯେହେତୁ ସଫା ପାଣି, ଆଉ ସେ ପାଣି ଭିତରେ କ'ଣ ଦେଖାଯାଏ? ଆକାଶର ଜହ୍ନର ପ୍ରତିବିମ୍ବ ବା ପ୍ରତିଛବିଟି ପୋଖରୀ ଭିତରେ ଦେଖାଯାଏ। ଆଉ ମାଙ୍କଡ଼ମାନେ ଏହା ଜାଣିପାରୁନଥିଲେ ଯେ ପ୍ରକୃତରେ ପୋଖରୀ ଭିତରେ ଜହ୍ନ ନାହିଁ, ଜହ୍ନର ପ୍ରତିଛବିଟି ପୋଖରୀ ଭିତରେ ପ୍ରତିଫଳିତ ହେଉଛି। ଆଉ ସେଥିପାଇଁ ସେ କୁନି ମାଙ୍କଡ଼ମାନେ, ପିଲା ମାଙ୍କଡ଼ମାନେ ଚିନ୍ତା କରୁଥିଲେ କ'ଣ ଯେ ଯାଇକି ଜହ୍ନଟିକୁ କିପରି ପୋଖରୀ ଭିତରେ ଧରିବେ। ସେଥିପାଇଁ ସେମାନେ ପରସ୍ପର ସହ କଥା ହେଇ ଉପାୟ ମଧ୍ୟ ଚିନ୍ତା କରୁଥିଲେ ଯେ କିପରି ସେଇ ଜହ୍ନଟିକୁ ସେମାନେ ଧରିବେ। ଜହ୍ନକୁ କିପରି ଧରିବେ, ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚିବା ବେଳେ ସେମାନଙ୍କ ଭିତରେ ଗୋଟେ କୁନି ମାଙ୍କଡ଼ ଥିଲା। ସେ କ'ଣ କଲା? ବ୍ୟସ୍ତ ହୋଇ ପଡ଼ିଲା। ତେଣୁ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ଗୋଟିଏ କୁଦା ମାରିଲା। ହେଲା। ଆଉ କୁଦା ମାରିଲା ବେଳକୁ କ'ଣ ହେଲା? ପୋଖରୀ ଭିତରେ ଆଉ ଜହ୍ନ ଥିଲା କି? କୁଦା ମାରିଲାଠୁ ପୋଖରୀର ପାଣି ସବୁ ଚହଲିଗଲା ଆଉ ଜହ୍ନର ପ୍ରତିଛବିଟି ଦେଖାଗଲା ନାହିଁ। କିନ୍ତୁ କୁନି ମାଙ୍କଡ଼ମାନେ ଏସବୁ ଜାଣିପାରୁନଥିଲେ ଯେ ପ୍ରକୃତରେ ପୋଖରୀ ଭିତରେ ଜହ୍ନ ନଥିଲା। କ'ଣ ଥିଲା? ଜହ୍ନର ପ୍ରତିଛବିଟି ଥିଲା। ହେଲା। ଆକାଶରେ ଥାଏ ଜହ୍ନ, ଜହ୍ନ ପୋଖରୀ ଭିତରେ ନଥାଏ। କିନ୍ତୁ ପିଲାମାନେ ଦେଖୁଥିଲେ ଯେ ଜହ୍ନଟି ପୋଖରୀ ଭିତରେ ଅଛି। ଆଉ ସେଥିପାଇଁ ସେମାନେ ଭାବୁଥିଲେ ପୋଖରୀ ଭିତର ଜହ୍ନକୁ ସେମାନେ ଧରିପାରିବେ। ଠିକ୍ ଅଛି। ତୁମମାନେ ମଧ୍ୟ ସେମିତି ତରବର ହୋଇକି ପଢ଼ିଲା ବେଳେ କୌଣସି କାମ କରିବନି। ଧୀରେ ସୁସ୍ଥେ ମନ ଦେଇକି ପଢ଼ିବ। ଆଉ ଦିଦିଙ୍କି ଖାତା ଦେଖାଇଲା ବେଳେ ମନ ଦେଇକି ଧୀରେ ଧୀରେ ଲେଖିକି ନେଇକି ଦେଖେଇବ। ତରବର ହେଇକି କାମ କଲେ କୌଣସି କାମ ସଠିକ୍ ବା ସୁଚାରୁ ରୂପେ ହୁଏ ନାହିଁ। ଠିକ୍ ଅଛି। ଭୁଲ ଭାଲ, ଅଧିକା ଭୁଲ ଭାଲ ହେଇଯିବ। ସେଥିପାଇଁ ଧୀରେ ସୁସ୍ଥେ କାମ କରି, ଚିନ୍ତା କରି ଭଲ ଭାବରେ କାମ କରିବ। ଠିକ୍ ଅଛି। ତାପରେ ସେମାନେ କ'ଣ କଲେ? ସେମାନଙ୍କ ଭିତରେ ପରସ୍ପର କଥା ହେଲେ। ଆରେ, ମାଙ୍କଡ଼ିଟି, ଯେଉଁ ମାଙ୍କଡ଼ଟି ଡେଇଁ ପଡ଼ିଥିଲା ପାଣି ଭିତରକୁ, ସେ ଆସିକି ଡାଳରେ ବସିଲା। ଆଉ ଚିନ୍ତା କଲେ, ଜହ୍ନ ଜହ୍ନ ଯେଉଁ ପୋଖରୀ ଭିତରେ ଥିଲା, ଗଲା କୁଆଡ଼େ? ଆଉ ଅନ୍ୟ ମାଙ୍କଡ଼ମାନେ କହିଲେ, ତୁ ତ କୁଦା ମାରିଲୁ ପୋଖରୀ ଭିତରକୁ, ସେଥିପାଇଁ ବୋଧହୁଏ ଜହ୍ନଟି ଡରିକି ପଳାଇଥିବ। କିନ୍ତୁ ପ୍ରକୃତରେ କ'ଣ ଥିଲା? ପୋଖରୀ ଭିତରେ ଜହ୍ନ ନଥିଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛରେ ଚଢ଼ି ଅନ୍ୟ ମାଙ୍କଡ଼ଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ, ପୋଖରୀ ଭିତରେ ସେଇ ଜହ୍ନଟିର ପ୍ରତିଛବି ପୁଣି ପ୍ରତିଫଳିତ ହେଉଛି। ଆଉ ସେମାନେ ଭାବିଲେ କ'ଣ ଯେ ପୁଣି ତାକୁ ଧରିବେ, ସେଇ ଜହ୍ନଟିକୁ ପୁଣି ଯାଇ ପୋଖରୀ ଭିତରୁ ପୁଣି ସେଇ ଜହ୍ନଟିକୁ ଧରିବେ। ସେମାନେ ଇଚ୍ଛା କଲେ ଯେ ପୋଖରୀ ଭିତର ଜହ୍ନଟିକୁ ପୁଣି ଯାଇ ସେମାନେ କିପରି। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ ଯେ ସେମାନେ ପରସ୍ପର ସହିତ କଥା ହେଲେ ଏବଂ ଧୀରେ ଧୀରେ କଥା ହେଲେ। ଯେପରି ଭାବେ ଜୋରେ ଜୋରେ କଥା ହେଲେ କାଳେ ମାଙ୍କଡ଼ମାନଙ୍କର କଥା ସେ ଜହ୍ନଟି ଶୁଣିଦେବ ଆଉ କାଳେ ପୁଣି ଲୁଚିକି ପଳେଇବ। ସେଥିପାଇଁ ସେମାନେ ପରସ୍ପର ସହ ଧୀରେ ଧୀରେ କଥା ହେଲେ, କିପରି ସେ ଜହ୍ନଟିକୁ ସେମାନେ ଧରିବେ। ଆଉ କ'ଣ ଉପାୟ ଚିନ୍ତା କଲେ? କ'ଣ ଯୋଜନା ସେମାନେ ପ୍ରସ୍ତୁତ କଲେ? ସେମାନେ ଭାବିଲେ, ଗଛର ଯେଉଁ ଡାଳଟି ପୋଖରୀ ଉପର ଦେଇ ଯାଇଛି, ସେଇ ଡାଳଟିକୁ ଗୋଟେ ମାଙ୍କଡ଼ ଗୋଟେ ହାତରେ ଧରିବ। ଆଉ ସେଇ ମାଙ୍କଡ଼ର ଅନ୍ୟ ହାତକୁ ଆଉ ଗୋଟେ ମାଙ୍କଡ଼ ଧରିବ। ପୁଣି ଝୁଲି ରହିଥିବା ମାଙ୍କଡ଼ଟିର ଆଉ ଗୋଟେ ହାତକୁ ଆଉ ଗୋଟେ ମାଙ୍କଡ଼ ଧରିବ। ସେହିପରି ପରସ୍ପର କୁନି ମାଙ୍କଡ଼ମାନେ କଥା ହେଲେ, ଏହିପରି ଆମେ ପରସ୍ପରର ହାତ ଧରାଧରି ହୋଇ ସେ ପୋଖରୀ ଭିତରେ ଥିବା ଜହ୍ନଟିକୁ ଧରିବା। ହେଲେ କ'ଣ ହେଲା? ପୋଖରୀ ଭିତରେ ଯେଉଁ ଜହ୍ନଟି ଅଛି, ତାକୁ କ'ଣ ସେମାନେ ଧରିପାରିବେ? ଆଗକୁ ପଢ଼ିବା। ଯେତେବେଳେ ସମସ୍ତେ ସେଇ ଡାଳଟିକୁ ଧରାଧରି ହେଲେ, ପ୍ରତ୍ୟେକଟି କୁନି କୁନି ମାଙ୍କଡ଼ ଯେତେ ଜଣ ଥିଲେ, ସେ ଡାଳଟିର ଭାରସାମ୍ୟ ଆଉ ସମ୍ଭାଳି ପାରିଲାନି ଏତେ ଗୁଡ଼ିଏ ମାଙ୍କଡ଼ର। ଆଉ ସେ ଡାଳଟି କ'ଣ ହେଲା? ମଡ଼ ମଡ଼ କରି ଭାଙ୍ଗିଗଲା। ଏସବୁକୁ କିଏ ଦେଖୁଥିଲା? ସେତିକି ବେଳେ ଗୋଟେ ବୁଢ଼ା ମାଙ୍କଡ଼ ସେମାନଙ୍କୁ ଦେଖୁଥିଲା ଯେ କିପରି ସେଇ କୁନି ମାଙ୍କଡ଼ମାନେ ଯୋଜନା ପ୍ରସ୍ତୁତ କରୁଥିଲେ ଆକାଶର ଜହ୍ନକୁ ଧରିବା ପାଇଁ। ଏଥିରୁ ଆମେ କ'ଣ ବୁଝିଲେ? ଯେଉଁ ଆକାଶର ଜହ୍ନଟି ଯେତେବେଳେ ପୋଖରୀରେ ତା'ର ପ୍ରତିଛବିଟି ପ୍ରତିଫଳିତ ହୁଏ, ଏହାର ଅର୍ଥ ନୁହେଁ ଯେ ଆକାଶର ଜହ୍ନଟି ପୋଖରୀ ଭିତରେ ଅଛି। ପୋଖରୀ ଭିତରେ କ'ଣ ଅଛି? ଆକାଶର ଛବିଟି ଅଛି। କିନ୍ତୁ ପ୍ରକୃତର ଆକାଶର ଛବି, ଯେଉଁ ଜହ୍ନର ଛବିଟି ପୋଖରୀ ଭିତରେ ଅଛି, ତା ଅର୍ଥ ନୁହଁ ଯେ ଆକାଶର ଜହ୍ନଟି ପୋଖରୀ ଭିତରେ ଅଛି। ସେଥିପାଇଁ ସେମାନେ ଧରିପାରିଲେ ନାହିଁ। ଠିକ୍ ଅଛି। ଏଇ ବିଷୟଟିକୁ ତମେ ପଢ଼ିଦେଲେ, ତମେ ଏହାକୁ ଘରେ ପଢ଼ିବ, ଆଉ ଥରେ ଭଲ ଭାବରେ ପଢ଼ିକି ମନେ ରଖିବ। ଆଉ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ବହୁତ ସହଜ ଅଛି। ଚେଷ୍ଟା କରିବ କରିବା ପାଇଁ। ଠିକ୍ ଅଛି। ଆଉ ମୋତେ ତୁମମାନେ କମେଣ୍ଟରେ କହିବ ଯେ ତୁମମାନଙ୍କୁ କିପରି ଲାଗିଲା ପଢ଼ା। Okay, bye bye.